କଟକରେ ବିଏସ୍ଏଫ୍ ଯବାନଙ୍କ ବନ୍ଧୁକରୁ ଗୁଳି ଫୁଟି ଆହତ ହୋଇଥିବା ଛାତ୍ର ଅନୁଭବ ମହାନ୍ତି ସୁସ୍ଥ ହୋଇ ଏବେ ଘରକୁ ଫେରିଛନ୍ତି। ଗତ 13 ତାରିଖରେ ହାଇକୋର୍ଟ କଲୋନୀରେ ଅସାବଧାନତା ବଶତଃ ଗୁଳିକାଣ୍ଡ ଘଟିଥିଲା। ଦୁଇ ସାଙ୍ଗ ଖେଳୁଥିବା ବେଳେ ବିଏସ୍ଏଫ୍ରେ ଯବାନ ଥିବା ବାପାଙ୍କ ବ୍ୟାଗ୍ରୁ ବନ୍ଧୁକ ଆଣି ଅନୁଭବଙ୍କ ସାଙ୍ଗ ଟ୍ରିଗର ଦାବି ଦେଇଥିଲେ, ଯେଉଁଥିରେ ଗୁରୁତର ଆହତ ହୋଇଥିଲେ ଡିଏଭି ସ୍କୁଲରେ ପଢୁଥିବା ଷଷ୍ଠ ଶ୍ରେଣୀ ଛାତ୍ର ଅନୁଭବ ମହାନ୍ତି। ଗୁଳିଟି ତାଙ୍କ ମୁଣ୍ଡରେ ବାଜି ବାହାରି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଦୀର୍ଘ 15 ଦିନ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଅନୁଭବ। ଛାତ୍ର ଜଣକ ବିପଦମୁକ୍ତ ଥିବା କହିଛନ୍ତି ଡାକ୍ତର। ତେବେ ଏହି ଘଟଣାକୁ ନେଇ ପୋଲିସ ତନାଘନା କରିଥିଲେ, ତେବେ ଏହି ବନ୍ଧୁକଟି ଲାଇସେନ୍ସ ପ୍ରାପ୍ତ ହୋଇଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ବାଦାମବାଡ଼ି ଥାନା ପୋଲିସ ମାମଲା ରୁଜୁ କରି ବନ୍ଧୁକଟି ସିଜ୍ ମଧ୍ୟ କରିଥିଲା। କଣ୍ଡିସନ ଭଲ ଅଛି ବର୍ତ୍ତମାନ, ଆଉଟ ଅଫ ଡେଞ୍ଜର, ଯୋଉ କଣ୍ଡିସନ ଆସିଥିଲା ଏଠୁ ଭଲ ହେଇକି ଯାଉଛି। କଥାବାର୍ତ୍ତା ବର୍ତ୍ତମାନ କରୁଛୁ, ଆଉ ଟିକେ ଯାହା ଅଛି ସାର୍ କହିଛନ୍ତି ତ ମେଡିସିନରେ ହବ ବୋଲି ଭଲ ହବ ବୋଲି। ମୁଣ୍ଡର ଗୋଟିଏ ପାଖରେ ଗୁଳି ବାଜି ବାହାରକୁ ବାହାରି ଯାଇଥିଲା। ଆମେ ଅକ୍ଳାନ୍ତ ପରିଶ୍ରମ କରି ଆମର ନ୍ୟୁରୋ ସର୍ଜନ ଡକ୍ଟର ଦୀପକ କୁମାର ପରିଡ଼ା ଅପରେସନ୍ କରିକି 6 ଘଣ୍ଟା ଅପରେସନ୍ ଲାଗିଲା। 6 ଘଣ୍ଟା ପରେ ଆମେ ତାକୁ ଆଇସିୟୁରେ ରଖିଲୁ। ତେବେ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମେ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଙ୍କ। ତେବେ କିରଣ, ନିହାତି ଭାବେ କହିପାରିବେ ଏଇଟା ଗୋଟେ ଖୁସିର କଥା ଯେ ଅନୁଭବ ମହାନ୍ତି ଯେ ଗୁଳି ଫୁଟି ଆହତ ହୋଇଥିଲେ ଛାତ୍ର ଅନୁଭବ, ସେ ବର୍ତ୍ତମାନ ଘରକୁ ଫେରିଛନ୍ତି। କ'ଣ ରହିଛି ଅଧିକ ତଥ୍ୟ ବିଷୟରେ? ଦେଖନ୍ତୁ, ସେତେବେଳେ ଯୋଉ ଗତ 13 ତାରିଖ କେବଳ ସବୁ ଖବର ପ୍ରଥମ ଖବର ହେଇଯାଇଥିଲା ସେଇଟା, କାହିଁକି ନା ଗୋଟେ ସାଙ୍ଗର ବାପାଙ୍କ ବ୍ୟାଗରୁ ବନ୍ଧୁକ ଆଣି ଦୁଇ ଜଣ ଛୋଟ ପିଲା ଖେଳୁଥିବା ବେଳେ ଟ୍ରିଗର ଦାବି ଚିତ୍ରି ଦବା ଏବଂ ଗୁଳିଟି ଗୋଟେ ସାଙ୍ଗ ଅନୁଭବ ମହାନ୍ତିର ମୁଣ୍ଡରେ ବାଜିବା ନିଶ୍ଚିତ ଭାବେ ଗୋଟେ ଚାତିଲକର ଘଟଣା ହେଇଥିଲା। ତେବେ ସୌଭାଗ୍ୟବଶତଃ ଗୁଳିଟି ଗଛି ହେଇକି ବାହାରି ଯାଇଥିଲା, କିନ୍ତୁ ତାଙ୍କ ଭିତରେ ଆଘାତ ଲାଗିନଥିଲା, ଯୋଉଥିପାଇଁ ହୁଏତ ଆଜି ଅସ୍ତ୍ରୋପଚାର ପରେ ସଫଳ ହେବା ପରେ ଅନୁଭବକୁ ଆଜି ଘରକୁ ଫେରିଛନ୍ତି। ଆପଣମାନେ ଦେଖିପାରୁଥିବେ ସେଦିନର ଯୋଉ ଦୃଶ୍ୟ ଥିଲା ଆଜିର ଦୃଶ୍ୟ ଭିତରେ ବହୁତ ଫରକ ଅଛି। ଅନୁଭବ ଆଉ ଟିକେ ଅସୁସ୍ଥ ଅଛନ୍ତି, ଯାହା ତାଙ୍କ ବାପା କହୁଥିଲେ, ଆଉ କିଛି ମେଡିସିନ ଖାଇଲା ପରେ ସୁସ୍ଥ ହୋଇଯିବେ। ତେବେ ଯୋଉ ଯୋଉ ବାପାଙ୍କର ସର୍ଭିସ ଲେବଲ ଯୋଉ ଯବାନ ଥିଲେ ସେହି ସବୁ ପ୍ରକାର ଖର୍ଚ୍ଚ କରିଥିଲେ ଏବଂ ସବୁ ପ୍ରକାର ସୁସ୍ଥ କରିବା ପାଇଁ ସୁସ୍ଥ କରିଛନ୍ତି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଗୋଟେ କଥା ହଉଛି, ବର୍ତ୍ତମାନ ଅନୁଭବ ବିପଦମୁକ୍ତ ରହିଛନ୍ତି। ତେବେ ଯୋଉଭଳି ଅଛି ସୂଚନା ଅଛି ଆମ ପାଖରେ, ପୋଲିସ ବନ୍ଧୁକଟିକୁ ସିଜ୍ କରିଥିଲା ଏବଂ ବନ୍ଧୁକଟି ଲାଇସେନ୍ସ ପ୍ରାପ୍ତ ଥିଲା। ତେବେ ଏ ବାବଦରେ କିଛି ମାମଲା ରୁଜୁ ହେଇଛି କି, ଏବଂ ଯଦି ହେଇଛି ତ କୋଉ ଆକ୍ଟରେ କ'ଣ ରୁଜୁ ହେଇଛି, କିଛି ସୂଚନା ମିଳିପାରୁଛି? ଘଟଣା ଘଟିଥିଲା, ପୋଲିସ ସାଙ୍ଗେ ସାଙ୍ଗେ ମାମଲା ଗୋଟେ ରୁଜୁ କରୁଥିଲା ଏବଂ ତଦନ୍ତ କଲା ବେଳକୁ ଜାଣିବାକୁ ପାଇଲା ସେଇଟା ତାଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଏବଂ ତାଙ୍କ ବାପା ଯିଏ ଅଛନ୍ତି ଯବାନ ଜଣକ କଲିକତା ରଖିବା ନିଜର ଲାଇସେନ୍ସ ଆଣିକି ସୋ କରିଥିଲେ ଏବଂ ପୋଲିସ ସେ ମାମଲାରେ ଲାଇସେନ୍ସକୁ ଦାଖଲ କରିଥିଲା। ପୋଲିସ ଅସାବଧାନତା ଯୋଗୁଁ ଯେଉଁ ଗୁଳିକାଣ୍ଡ ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା, କିନ୍ତୁ ଯେହେତୁ ସେଥିରେ କୌଣସି ଇଣ୍ଟେନସନ ନଥିଲା ମାରିବା ପାଇଁ କିମ୍ବା କୌଣସି ଜାଣିକି ଘଟଣା ଘଟିନଥିଲା, ସେ ନେଇ ପୋଲିସ କେବଳ ତଦନ୍ତ କରିଛି। ବର୍ତ୍ତମାନ ସୁଦ୍ଧା କୌଣସି ଚାର୍ଜସିଟ୍ କିମ୍ବା ଚାର୍ଜରେ ନେଇ ନାହିଁ। ତେବେ ଏଭଳି ଘଟଣାରେ ଦେଖିବାକୁ ମିଳିଛି ଅନେକ ଥର, ଯାହାଙ୍କୁ ଆଘାତ ହେଇଛି, ଯାହାଙ୍କୁ ଗୁଳି ବାଜିଛି ମୁଣ୍ଡରେ, ତାଙ୍କର ସ୍ମରଣ ଶକ୍ତି ହ୍ରାସ ପାଇଯାଇଥାଏ, ଏ ଘଟଣାରେ କିଛି ସେମିତି ଦେଖିବାକୁ ମିଳୁଛି କି? ଦେଖନ୍ତୁ, ଡାକ୍ତରଙ୍କ ସହିତ ପରାମର୍ଶ କରୁଛୁ, ପୁରା ବିପଦ ମୁକ୍ତ ରହିଛନ୍ତି, ତାଙ୍କର କୌଣସି ପ୍ରକାର ଆଉ ସମସ୍ୟା ନାହିଁ। କେବଳ ଯୋଉ ଅପରେସନ ହେଇଛି ଟିକେ ଶିଖିବା ପାଇଁ ଟାଇମ ଲାଗିବ, ସେ ଆଇସିୟୁରେ ଥିଲା ଏବଂ କଣ୍ଡିସନ ପୁରା ବହୁତ ଭଲ ଅଛି ଏବଂ ଆଉ 5-7 ଦିନ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହେବ ବୋଲି ଯାହା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ, ଇଏ ଥିଲେ କିରଣ କାନୁନଙ୍କ ଆମ କଟକ ପ୍ରତିନିଧି, ଯିଏ ଆମକୁ ସୂଚନା ଦେଉଥିଲେ ଯେଉଁଭଳି ଭାବେ କଟକରେ ବିଏସ୍ଏଫ୍ ଯବାନଙ୍କ ବନ୍ଧୁକରୁ ଗୁଳି ଫୁଟି ଆହତ ହୋଇଥିଲେ ଛାତ୍ର ଅନୁଭବ ମହାନ୍ତି, ସେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 13 ତାରିଖରେ ହାଇକୋର୍ଟ କଲୋନୀରେ ଏଭଳି ଏକ ଦୁଃଖଦ ଘଟଣା ଘଟିଥିଲା, ଅସାବଧାନତା ବଶତଃ ଟ୍ରିଗର ଦବି ଯାଇଥିଲା ଏବଂ ଗୁଳିକାଣ୍ଡ ଘଟିଥିଲା, ଯେଉଁଥିରେ ଗୁରୁତର ଆହତ ହୋଇଥିଲେ ଛାତ୍ର ଅନୁଭବ ମହାନ୍ତି। ଆସିବା ପରବର୍ତ୍ତୀ ଖବରକୁ, ବର୍ତ୍ତମାନ